ଶ୍ରାବଣ ମାସରେ କ'ଣ କଲେ ମିଳେ ମହାଦେବଙ୍କ ବିଶେଷ କୃପା? କେଉଁ କାର୍ଯ୍ୟ କଲେ ମହାଦେବ ହୁଅନ୍ତି ପ୍ରସନ୍ନ ଏବଂ କେଉଁ କାର୍ଯ୍ୟ କରିବା ଦ୍ୱାରା ମହାଦେବ ହୋଇଥାନ୍ତି ରୁଷ୍ଟ? ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ମହାଦେବ ଶଙ୍କରଙ୍କ ପ୍ରିୟ ମାସ ଶ୍ରାବଣ ମାସ। ଏହି ମାସରେ ମହାଦେବ ନିଜର ଧ୍ୟାନ ନିଦ୍ରାରୁ ଜାଗ୍ରତ ହୁଅନ୍ତି। ଏହି ମାସରେ ଶିବଲିଙ୍ଗରେ ଜଳ ଅର୍ପଣ କଲେ ମହାଦେବ ଅତ୍ୟନ୍ତ ଖୁସି ହୁଅନ୍ତି ଓ ମନବାଞ୍ଛିତ ବର ପ୍ରଦାନ କରନ୍ତି। କିନ୍ତୁ ଏହି ମାସରେ ମନୁଷ୍ୟମାନଙ୍କ ଦ୍ୱାରା କିଛି ଭୁଲ ମଧ୍ୟ ହୋଇଥାଏ, ଯାହାଦ୍ୱାରା ମହାଦେବ ମନୁଷ୍ୟମାନଙ୍କ ଉପରେ ରୁଷ୍ଟ ମଧ୍ୟ ହୋଇଥାନ୍ତି। ଶ୍ରାବଣ ମାସରେ କେବେ ବି କୌଣସି ଭିକ୍ଷୁକ ଅଥବା ଯୋଗୀକୁ ଘରୁ ଖାଲି ହାତରେ ଫେରେଇ ଦେବେ ନାହିଁ। ବାଟରେ ଯିବା ସମୟରେ କୌଣସି ଲୋକ ଯଦି ପିଇବା ପାଇଁ ପାଣି ଅଥବା ଖାଇବା ପାଇଁ କିଛି ଖାଦ୍ୟ ମାଗେ, ତାଙ୍କୁ ମଧ୍ୟ ଫେରେଇବେ ନାହିଁ। ତାଙ୍କୁ ଖୁସି ମନରେ ଖାଦ୍ୟ ଅଥବା ଜଳ ପ୍ରଦାନ କରିବେ। ଏହାଦ୍ୱାରା ମହାଦେବ ଖୁସି ହୋଇଥାନ୍ତି। ନିଜର ଗୁରୁ ଗୁରୁଜନମାନଙ୍କୁ କେବେ ବି ଅପମାନ କରିବେ ନାହିଁ। ଏହି ଶ୍ରାବଣ ମାସରେ ମସୁର ଡାଲି, ଛତୁ, ଛଚିନ୍ଦ୍ରା ଏବଂ ପୋଇ ଇତ୍ୟାଦି ଦ୍ରବ୍ୟର ପ୍ରସ୍ତୁତ ଖାଦ୍ୟ ଶ୍ରାବଣ ସୋମବାରର ବ୍ରତଧାରୀମାନେ ଖାଇବା ଉଚିତ ନୁହେଁ, କାରଣ ଏହି ଦ୍ରବ୍ୟ ଆମିଷ ସହିତ ସମାନ ହୋଇଥାଏ। ଶ୍ରାବଣ ମାସରେ ନିଜର ପିତାମାତାଙ୍କୁ ଶିବ ପାର୍ବତୀ ମନେକରି ତାଙ୍କ ସେବା ଓ ଭକ୍ତି କଲେ ମହାଦେବ ସନ୍ତୁଷ୍ଟ ହୁଅନ୍ତି। ନିଜର ଗୁରୁ ଗୁରୁଜନମାନଙ୍କୁ ସର୍ବଦା ସମ୍ମାନ ଓ ଭକ୍ତି କରିବା ଉଚିତ। ଏହି ମାସରେ ଶିବଲିଙ୍ଗରେ ଜଳ, କ୍ଷୀର, ପଞ୍ଚ ଅମୃତ, ପଇଡ଼ ଜଳ ଓ ତ୍ରିଶାଖା ବେଲପତ୍ର ଅର୍ପଣ କଲେ ମହାଦେବ ଅତ୍ୟନ୍ତ ଖୁସି ହୋଇଥାନ୍ତି। କେବଳ ମାତ୍ର ଶ୍ରାବଣ ମାସ ନୁହେଁ, ବର୍ଷର ପ୍ରତ୍ୟେକ ମାସରେ ଏହିସବୁ କାର୍ଯ୍ୟ ନିଷ୍ଠା ଓ ଶ୍ରଦ୍ଧାର ସହିତ କଲେ ଭଗବାନ ଅତ୍ୟନ୍ତ ଖୁସି ହୋଇଥାନ୍ତି ଏବଂ ନିଜର କୃପା ଦୃଷ୍ଟି ସର୍ବଦା ଆପଣଙ୍କ ଉପରେ ବନେଇ ରଖିଥାନ୍ତି। ଏହା ଥିଲା ଶ୍ରାବଣ ମାସର କିଛି ନିଷିଦ୍ଧ ଏବଂ କିଛି କରିବା ଉଚିତ କଥା। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ହର ହର ମହାଦେବ।